हाय फ्रेंड्स, वेरी वेरी स्वीट गुड मॉर्निंग, हैप्पी न्यू ईयर मोर व्यूअर्स मानक पई, मो फ्रेंड्स मानक पई, समस्तଙ୍କ ପାଇଁ। ମୁଁ ଏବେ ମନ୍ଦିର ଯିବି। ମନ୍ଦିରରୁ ଆସିଲେ ରୋଷେଇ କରିବି ଆଉ ଲଞ୍ଚ ପ୍ରିପେୟାର କରିବି। ଲଞ୍ଚରେ ଆଜି ମୁଁ ଭେଜ୍ ରୋଷେଇ କରିବି। ଭେଜ୍ରେ ଗୋଟେ ଆଇଟମ୍ ଆଜି ରୋଷେଇ କରିବି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଶା କରିବି ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆସନ୍ତୁ ଆପଣମାନେ ମୋ ସାଙ୍ଗରେ ମନ୍ଦିର ବୁଲି ଆସିବେ। ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଆସିଛୁ ମନ୍ଦିର ବୁଲିବା ପାଇଁ। ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଠାକୁରଙ୍କ ପାଖକୁ। ଆଉ ଆପଣମାନେ ବି ଦର୍ଶନ କରନ୍ତୁ ଠାକୁରଙ୍କୁ। ମୋର ପୂଜାପୂଜି ସରିଗଲା। ମୁଁ ଏବେ ଘରକୁ ବାହାରିକି ଆସୁଛି। ଘରକୁ ଆସିକି ମୁଁ ଦେଖନ୍ତୁ ଏଇ ଯେଉଁ କଦଳୀ, ଆଳୁ ଆଉ ଗ୍ରୀନ୍ ମଟର ଏମିତି ଦେଇକି ମସଲା ଦେଇକି, କିଛି ବେଶୀ ଅଲଗା ମସଲା କିଛି ନୁହଁ, ଖାଲି ପିଆଜ ରସୁଣ ଏମିତି ସାଧାରଣ ଯେମିତି ଘରୋଇ ମସଲା, ସେଇ ମସଲା ଦେଇକି ମୁଁ ଏଇ ତରକାରୀଟା କରିବି। ଆଉ ଆଳୁ ମୁଁ କଦଳୀ 3ଟା କଦଳୀ ନେଇଥିଲି। ତା ଦେହରୁ ତାର ଅଧା ହେଉଛି ଆଳୁ ଦେଲି। ଦେଇକି କଦଳୀ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ ସିଝେଇ ଦେଇଥିଲି। ଭଲ ଭାବରେ ସିଝିଗଲା ପରେ ତାକୁ ମୁଁ କଦଳୀରୁ ଚୋପା ଛଡ଼େଇ ଦେଲି। ଛଡ଼େଇ ତାକୁ ଚକୁଡ଼ି ଦେଉଛି, ଆଳୁକୁ ଆଉ କଦଳୀକି ଚକୁଡ଼ି ଦେଉଛି। ତାକୁ ଭଲ ଭାବରେ ଚକୁଡ଼ି ଦେବି। ତା ଯେମିତି ବିଣ୍ଡା ବିଣ୍ଡା ରହିବନି, ଯେମିତି ଭଲ ଭାବରେ ତାକୁ ହାତରେ ପୁରା ଚକୁଡ଼ି ଦେବେ। ଚକୁଡ଼ି ସାରିଲା ପରେ ତାକୁ ଲୁଣ ପକାଇବେନି, ଲୁଣ ପରେ ପକାଇବ। ଆଗେ ଭଲ ତାକୁ ଟିକେ ଚକୁଡ଼ି ଦେବ, କାରଣ କଦଳୀଟା ଟିକେ ଭିତରେ ଟିକେ ଟାଣ ଟାଣ ରହେ। ତାକୁ ଭଲ ଭାବରେ ଟିକେ ଟିପରେ ତାକୁ ଚକୁଡ଼ି ଦେବେ, ଯେମିତି ପୁରା ସେ ଚକୁଡ଼ି ହେଇଯିବ। ଅଟା ଭଳିଆ ଯେମିତି ପୁରା ଚକୁଡ଼ି ହେଇଯିବ, ଯେମିତି ବିଣ୍ଡା ବିଣ୍ଡା ରହିବ ନାହିଁ। ଦେଖନ୍ତୁ ମୁଁ ଏବେ ଭଲ ଭାବରେ ତାକୁ ଚକୁଡ଼ି ଦେଲି। ଚକୁଡ଼ି ଦେଲା ସାରିଲା ପରେ ମୁଁ ସବୁ ମସଲା ପକାଇବି। ଯେଉଁ ମସଲା ମୁଁ ସବୁ ଦେବାର ଅଛି, ମାନେ ଡ୍ରାଏ ମସଲା ସବୁ, ମୁଁ ସେଇ ମସଲା ଦେବି। ଆଗେ ହଳଦୀ ଦେଲି, ତାପରେ ଲୁଣ ଦେବି। ହଳଦୀ ଅଳ୍ପ ଟିକେ ଦେବ କଲର୍ ପାଇଁ। ହଳଦୀ ଦେଲେ ଟିକେ ତା କଲର୍ଟା ଭଲ ଆସେ। ତେଲରେ ତାକୁ ଭାଜି ଦେଲେ ଟିକେ କଲର୍ଟା ଭଲ ଆସେ। ତାପରେ ଏଇଟା ମୁଁ ଧନିଆ ଗୁଣ୍ଡ ଦେଲି। ଧନିଆ ଗୁଣ୍ଡ ଆପଣ ଯେତିକି କ୍ୱାଣ୍ଟିଟିରେ ନେଇଥିବେ ସବଜି, ସେଇ କ୍ୱାଣ୍ଟିଟିରେ ଧନିଆ ଗୁଣ୍ଡ ଦେବେ। ଧନିଆ ପତ୍ର ବି ଦେବେ। ତାପରେ ବେସନ 2 ଟେବୁଲ୍ ସ୍ପୁନ୍। ଯଦି ଆପଣ ଦେଖିବେ ଆପଣଙ୍କ 2 ଟେବୁଲ୍ ସ୍ପୁନ୍ ମୁଁ ଦେଲି, କିନ୍ତୁ ମୋର ଠିକ୍ କ୍ୱାଣ୍ଟିଟି ହେଲା। ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ ସବଜି ନେଉଛନ୍ତି, ତାହେଲେ କ'ଣ କରିବେ ନା, ଦେଖିବେ ଚକୁଟିକି ଦେଖିବେ, ଯଦି ପାଣିଆ ଲାଗିବ, ତାହେଲେ ଆଉ ଗୋଟେ ଚାମଚ କି 2 ଚାମଚ ଦେଖିକି ଦେବେ। କିନ୍ତୁ ବାଇଣ୍ଡ କଲାବେଳେ ଯେମିତି ଟାଣ ଟାଣ ରହିବା ଦରକାର। ମୁଁ ଭଲ ତାକୁ ଚକୁଡ଼ି ଦେଲି। ଦେଇକି ଦେଖନ୍ତୁ ମୁଁ କଢ଼େଇରେ ତେଲ ଦେଇକି ମୁଁ ମାଛର ସାଇଜ୍ର ଦେଉଛି। ମାଛର ଆମେ ରାଉଣ୍ଡ ପିସ୍ରେ, ମାଛର ରାଉଣ୍ଡ ପିସ୍ ଯେଉଁ ପିସ୍ କରାଯାଏ, ରାଉଣ୍ଡ ପିସ୍ ଥାଏ। ଆଉ ଗୋଟେ ଅଧା କଟା ହେଇକି ଗୋଟେ ହାଫ୍ ପିସ୍ ଥାଏ। ମୁଁ ସେଇ ଦୁଇଟା ସାଇଜ୍ ମାଛର ପିସ୍ 2ଟା ସାଇଜ୍ ମୁଁ କରୁଛି। କରିକି ମୁଁ ତାକୁ ତେଲର ଛାଣୁଛି। ଦେଖନ୍ତୁ ଆପଣ କ'ଣ କରିବେ, ଯଦି ଏମିତି ଚକୁଡ଼ି ସାରିଲା ପରେ ତାକୁ ଏମିତି ଗୋଲ ଗୋଲ କରିକି ତେଲ ହାତ ହେଇକି ଏମିତି ସାଇଜ୍ ଦେଇକି ଆପଣ ତାକୁ ଛାଣିବେ। ଛାଣିଲା ବେଳେ ଯଦି ମଇଦା ତାପରେ ଲେପ ଦେଇକି ମାନେ ସାଇଜ୍ କରିସାରିଲେ ତା ତଳ ଉପର ଦେଇକି ମଇଦାରେ ଥାପିଦେବେ ଭଲ ଭାବରେ। ତାହେଲେ ସେଇଟା କ'ଣ କର, ତରକାରୀ ଆମେ ଯଦି ପକାଇବା ସେଟା ତାହେଲେ ଫିଟିବ ନାହିଁ, ସେ ଯେମିତି ଗୋଟା ହେଇକି ରହିଥିବ। ଆଉ ଯଦି ଆମେ ଖାଲି ଭାଜିଦେବା, ତାହେଲେ ସେ କ'ଣ ହେବ ନା, ତରକାରୀର ବେଶୀ ସମୟ ରହିଗଲା ମାନେ ସେ ଫିଟିଯିବ। ଚାମଚରେ ତରକାରୀ ବାଢ଼ିବାକୁ ପଡ଼ିବ ନା, ବାଢ଼ିଲେ ସେ ହେଉଛି ଫିଟିଯିବ। ମୁଁ ଏମିତି ସାଇଜ୍ର ସବୁ ମାନେ ଯେଉଁ ମାଛର ସେପ୍ ଦେଇକି ସବୁ ଭାଜିଦେଲି। ତାପରେ ମୁଁ ଆଳୁକୁ ସିଝେଇକି ରଖିଲି, ତାକୁ ବି ତେଲରେ ଭାଜିଦେଲି। ସେପଟେ ମୁଁ ଗ୍ରୀନ୍ ମଟରକୁ ଭାଜୁଛି ତେଲରେ। ତାପରେ ମୁଁ ଏବେ ମସଲା ତିଆରି କରିବି। ଆଗେ କଢ଼େଇରେ ତେଲ ଦେଲି, ତାପରେ କଲର୍ ପାଇଁ ଟିକେ, ଫ୍ଲେଭର୍ ପାଇଁ ଟିକେ ମୁଁ ଚିନି ଟିକେ ଦେଇଦେଲି। ଚିନି ତା କଲର୍ ପାଇଁ ଚିନି ଦେଇଦେବି। ଦେଇ ସାରିଲା ପରେ ପିଆଜ ଦେଇଦେଲି। ତାପରେ ପିଆଜ କଞ୍ଚା ଲଙ୍କା ଦେଇଦେଲି। ତାପରେ ଟିକେ ବ୍ରାଉନ୍ କଲର୍ ପିଆଜ ହେଇଗଲା ପରେ ଟମାଟୋ ଦେଇଦେଲି। ଆପଣ ଯେତିକି କ୍ୱାଣ୍ଟିଟି ମସଲା ନେଇଥିବେ, ସବଜି ନେଇଥିବେ, ସେଇ କ୍ୱାଣ୍ଟିଟି ହିସାବରେ ପିଆଜ ଦେବେ, ଟମାଟୋ ଦେବେ। ଆଉ ବେଶୀ ପିଆଜ ବି ଗୋଟେ ପିଆଜ ହେଲେ କାଫି। ଆଉ ଟମାଟୋ ଟିକେ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ଦେଇଦେବେ। ତାପରେ ସେ ଟିକେ ହେଇଗଲା ପରେ, ତାପରେ ଯେଉଁ ପେଷ୍ଟ ଆମେ କରିକି ରଖିଥିବା, ସେ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପିଆଜ ମୁଁ ପେଷ୍ଟ କରିଥିଲି, ତାକୁ ପେଷ୍ଟକୁ ଦେଇଦେଲି। ଦେଇ ସାରିଲା ପରେ ଆଉ ଦେଇ ସାରି ଭଲ ଟିକେ ଲୁଣ, ହଳଦୀ, ଆଉ ମୁଁ ହଳଦୀ ପକାଇଲି। ତାପରେ ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇଦେବେ। ପକାଇକି ତାକୁ ଭଲ ଭାବରେ କଷାକଷି ଟିକେ କରିବେ। ଲୁଣ ହଳଦୀ ଦେଇଥିଲି, ତାପରେ ଲୁଣ ଦେଲି, ତାପରେ ଲଙ୍କାଗୁଣ୍ଡ ଦେଇଦେବି। ଲଙ୍କାଗୁଣ୍ଡ ଦେଇସାରି ସବୁ ଲୁଣ ହଳଦୀ ଲଙ୍କାଗୁଣ୍ଡ ଯେମିତି ତରକାରୀ ପଡ଼େ ସବୁ ସେମିତି ଦେବେ। ଦେଇସାରିଲା ପରେ ଯେତିକି ଆପଣ କରୁଛନ୍ତି ସେଇ କ୍ୱାଣ୍ଟିଟି ହିସାବରେ ସବୁ ଦେବେ। ଦେଇସାରିଲା ପରେ ତାକୁ ଭଲରେ ଚଲେଇକି
ଚଲେଇଦେବେ। ମସଲାଟାକୁ ବେଶୀ ଗ୍ୟାସ୍ଟାକୁ ହାଇ କରିବନି, ମିଡ଼ିୟମ୍ରେ ରଖିବେ। ଏଇ ଧଣିଆ ଗୁଣ୍ଡ ଦେଲି, ଦେଇକି ଭଲ ଭାବରେ ନର୍ମାଲ୍ ମସଲା, ଆମର ଘରୋଇ ମସଲା, କିଛି ବାହାର କିଛି ଅଲଗା ମସଲା ନାହିଁ, ଘରୋଇ ମସଲା ଦେଇକି ତାକୁ ଭଲ ଭାବରେ କଷାକଷି କରି ତାକୁ ଘୋଡ଼େଇ ଦେବେ। ଘୋଡ଼େଇବାଟା ଟିକେ କିଛି ସମୟ 2 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ତାପରେ ପୁଣି ଘୋଡ଼ଣାଟା ବାହାର କରିବେ। କରି ତାକୁ ଦେଖିବେ ସେ ଟମାଟୋ ଆଉ ପୁରା ନରମ ହେଇଯାଇଥିବ। ତାକୁ ଭଲ ଭାବରେ ଟମାଟୋ ପୁରା ମେଲ୍ଟ କରିଦେବେ। ତ ଯେକୌଣସି ତରକାରୀ ଆମେ ଟମାଟୋ ପକାଇବା, ଯଦି ଟମାଟୋଟା ମେଲ୍ଟ ହେଇଯିବ ତାର ମାନେ ଫ୍ଲେଭର୍ଟା ଭଲ ଲାଗେ। ତାପରେ ମୁଁ ସେପଟ ଚୁଲାରେ ମୁଁ ବସେଇଥିଲି, ମୁଁ ଗ୍ରୀନ୍ ମଟର ଭାଜୁଥିଲି, ଅଳ୍ପ ଟିକେ ଭାଜିଦେଲି ତାକୁ। ଭାଜିଦେଲା ପରେ ତେଲରେ ତାକୁ ପକାଇଦେବି, ଗ୍ରୀନ୍ ମଟର, ଆଳୁ ଏସବୁ ମସଲାରେ ପକାଇଦେଇ ତାକୁ ଭଲ ଭାବରେ ମୁଁ କଷାକଷି କରିବି। ଭଲ ଭାବରେ କଷାକଷି ହେଇଗଲା ପରେ ମୁଁ ତାପରେ ତାକୁ ପାଣି ଦେବି। ଦେଖନ୍ତୁ ମୁଁ ଭଲ ଭାବରେ କଷୁଛି, ଆମର ତେଲ ପୁରା ଛାଡ଼ିଗଲାଣି। ମସଲାଟା ଆମେ ଜାଣିବା କେମିତି କଷା ହେଇଯାଇଛି ନା, ଯେତେବେଳେ ଆମେ ଦେଖିବା ମାନେ ମସଲାଟା ଯେମିତି କଢ଼େଇ ତେଲ ମସଲା ଅଲଗା ଅଲଗା ଯେମିତି ହେଇଯାଉଥିବ। ଦେଖନ୍ତୁ ମୁଁ ଏଇ ଯେଉଁ ପିସ୍ଟା, ଏଇ ଯେଉଁ ମାନେ ମାଛର ସାଇଜ୍ଟା ଯେଉଁ ଦେଇକି ମୁଁ ବରାଟା ଛାଣିକି କେମିତି ରଖିଛି ଦେଖନ୍ତୁ। ଆଉ ତାପରେ ମୋର ମସଲା କଷା ହେଇଗଲା, ମୁଁ ପାଣି ଦେଇଦେଲି। ବେଶୀ ପାଣି ଝୋଳ ରଖିବେନି, ମାନେ ମଖା ମଖା ଟାଇପ୍ର କରିବେ, ତେବେ ଯାଇ ଭଲ ଲାଗିବ। ଆଉ ବେଶୀ ଝୋଳ କଲେ ଭଲ ଲାଗିବନି ଲାଗେ। କିନ୍ତୁ ଆପଣମାନେ ଯଦି ପସନ୍ଦ ହେବ ଖାଇବା ପାଇଁ, ଲାଇକ୍ କରିବେ ଯଦି ଆପଣମାନେ ଖାଆନ୍ତୁ। କିନ୍ତୁ ମୁଁ ମଖା ମଖା କରିଥିଲି ତରକାରୀଟା, ବହୁତ ଟେଷ୍ଟ ଲାଗିଲା। ମୋର ତରକାରୀ ଫୁଟିଗଲା। ତାପରେ ଏଇ ଯେଉଁ ମାଛର ସାଇଜ୍, ତାକୁ ସବୁ ବରାଟା ଛାଡ଼ିକି ରଖିଥିଲି ତାକୁ ପକାଇଦେଲି। ତାପରେ ଧଣିଆ ପତ୍ର ପକାଇଦେଲି। ମୋର ଅଲରେଡ଼ି ତରକାରୀ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ମା ହିଙ୍ଗୁଳା ମାତା ଆପଣମାନଙ୍କୁ ଭଲ ରଖୁ।